ବ୍ୟସ୍ତବହୁଳ ରାଜଧାନୀ, ଧାଁ ଧପଡ଼ ଜୀବନଚର୍ଯ୍ୟା। କିଏ ଏହାକୁ ଗୋଲାମ ନଗରୀ ବୋଲି କଟାକ୍ଷ କରୁଥିବା ବେଳେ କିଏ ଏହାକୁ ବିଳାସୀ ମଣିଷର ସହର ବୋଲି ଆଖ୍ୟା ଦେଉଛି। ମଝିରେ ମଝିରେ ଚୋରି ଛିନ୍ତାଇ ଅସଦାଚରଣ ଭଳି ଅପଖ୍ୟାତି ବି ସହୁଛି ଏ ସହର। ଏସବୁ ଭିତରେ ଏ ସହର ଦେଖାଇଛି ମଣିଷ ପଣିଆର ସ୍ୱର୍ଣ୍ଣାଭ ନଜର, ଅନ୍ୟକୁ ସହଯୋଗ କରିବାର ନିଆରା ଧାରା। ଏବେ ସାମ୍ନାକୁ ଆସିଛି ଦୁଇ ମହିଳା ସମାଜସେବୀଙ୍କ, ଜଣେ ଭିନ୍ନକ୍ଷମ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର ସହିତ ଥଇଥାନ କରାଇବାର ଭିନ୍ନ ପ୍ରୟାସ। ରାଜଧାନୀର ରାସ୍ତା କଡ଼ରେ ଜଣେ 35 ବର୍ଷର ମହିଳା ମାଟିରେ ଗଡ଼ୁଥିବାର ଦୃଶ୍ୟ ଦେଖିଥିଲେ ଅଧିକାର ସଂଗଠନରେ କାମ କରୁଥିବା ଜଣେ ସ୍ୱେଚ୍ଛାସେବୀ ଗାୟତ୍ରୀ ଦାସ। କିଛି ଦିନ ଧରି ଏଭଳି ଦୃଶ୍ୟ ଦେଖି ସେ ନିଜ ସହକର୍ମୀ ମଳୟଙ୍କୁ କହିଥିଲେ। ଦୁଇ ସମାଜସେବୀ ଏହି ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଅଫିସ ବନ୍ଦ କଲେ। ଅଟୋରେ ମହିଳାଙ୍କୁ ଉଦ୍ଧାର ପାଇଁ ପହଞ୍ଚିଲେ ଘଟଣାସ୍ଥଳରେ, ଥଇଥାନ କେନ୍ଦ୍ର ସହିତ ଯୋଗାଯୋଗ କଲେ। ମେଡିକାଲ ନେଇ କୋଭିଡ ଟେଷ୍ଟ କରାନଗଲେ ଥଇଥାନ କେନ୍ଦ୍ରରେ ବି ରଖି ହେବନି ବୋଲି ଶୁଣି ହସ୍ପିଟାଲ ନେଲେ। କୋଭିଡ ଟେଷ୍ଟ କରାଇବା ପାଇଁ ନାକେଦମ ହେଲେ, କିନ୍ତୁ ଓହରିଲେ ନାହିଁ ନିଜ ପ୍ରତିବଦ୍ଧତାରୁ। 12 ଘଣ୍ଟାର ମିଶନ ରେସ୍କ୍ୟୁ ଶେଷରେ ସଫଳ ହେଲା। ଆସନ୍ତୁ ଶୁଣିବା କ'ଣ ଥିଲା ସେମାନଙ୍କର ସେଦିନର ଅନୁଭବ। ଦିନ 10:15-20 ବେଳକୁ ମୁଁ ଜଷ୍ଟ ଷ୍ଟେଟ୍ ବ୍ୟାଙ୍କରେ ଥାଏ। ଆମର ସହକର୍ମୀ ଲିପି, ଆମର ଯିଏ ଗାୟତ୍ରୀ ଦାସ, ମୋତେ ଫୋନ୍ କଲେ ଯେ ମଳୟପ୍ପା ଆଉ ଏମିତି ଗୋଟେ ସ୍ତ୍ରୀ ଲୋକ ଯାହାକି ମାନସିକ ବିକାରଗ୍ରସ୍ତ ଅଛି, ଆଉ ସେ କାଲି 4 ବେଳଠୁ ସେଠି କିଡ୍ସ ହସ୍ପିଟାଲ ସାମ୍ନାରେ ଯେଉଁ ଡୁମଡୁମାରେ ଅଛି ସେଇଠି ଥିଲା, ଆଉ ରାତିଯାକ ସେଇଠି ସେମିତି ପଡ଼ିକି ରହିଛି, ରାତିରେ ମଧ୍ୟ ପାଟି କରୁଛି, ତାକୁ କେହି ମାନେ ସହାୟତାର ହାତ ବଢ଼େଇ ନାହାନ୍ତି, ତେଣୁ ଆମେ ତା ପାଇଁ କ'ଣ କରିପାରିବା। ତା'ପରେ ମୋତେ ଲିପି ଯେତେବେଳେ କହିଲେ, ଆମେ ତ ପ୍ରୋସେସ୍ରେ ଏଇଗୁଡ଼ାକ ପ୍ରାୟ ଆଗରୁ ଏମିତି ଅନେକ କାମ କରିଛୁ, ତା'ର ଯେଉଁ ଗୋଟେ ପ୍ରୋସେସ୍ ଅଛି ଯେ ପୋଲିସ କି ଜଣେଇବା, ପୋଲିସର ଇନଫର୍ମରେ ପୋଲିସର ସହଯୋଗରେ ନେଇ କରିବା, ଆଉ ଆମେ ସେଇ ପନ୍ଥାଟାକୁ ହିଁ ଅବଲମ୍ବନ କଲୁ। ପ୍ରକୃତରେ ମୁଁ ତାଙ୍କୁ ଦେଖିଲି 24 ତାରିଖ ରବିବାର ଦିନ ସନ୍ଧ୍ୟାରୁ, ସେ ମହିଳା ଜଣକୁ ଦେଖିଲି, ସେ ସେଠି ମାନେ କିଡ୍ସ ହସ୍ପିଟାଲ ସାମ୍ନାରେ ଗୋଟେ ସିମେଣ୍ଟ ପିଣ୍ଡିଟେ ସେଠି ସେ ବସିଥିଲେ। ତ ତାଙ୍କୁ ମୁଁ ଦେଖିବା ପରେ ମୋତେ ଲାଗିଲା ନର୍ମାଲ ସ୍ତ୍ରୀ ଲୋକ, ଜଣେ କାହାକୁ ବୋଧେ ୱେଟ୍ କରିକି ଅଛନ୍ତି, ମୁଁ ଆଉ ତାଙ୍କୁ ଖବର ବୁଝିଲିନି କି ପଚାରିଲି ନାହିଁ। କିନ୍ତୁ କାଳକ୍ରମେ ଯେମିତି ରାତି ବଢ଼ିଲା, ସମୟ ବଢ଼ିଲା, ସିଏ କୁଆଡ଼େ ଆଉ ଗଲେ ନାହିଁ, ସେଇଠି ବସିଲେ। ରାତି 11 ବେଳକୁ ସେ ସେଇଠି ରୋଡ଼ରେ ପାଟି କରିବାର ମୁଁ ଶୁଣିଲି ଝରକା ବାଟେ, କିନ୍ତୁ ସେତେବେଳେ ମୋର ଆଉ କିଛି ଉପାୟ ନଥିଲା ଗେଟ୍ ଖୋଲିକି ଆସିକି ତାଙ୍କ ପାଇଁ କଥା ହେବା ପାଇଁ ତାଙ୍କ ସହିତ କି କ'ଣ, ସେମିତି କିଛି ବ୍ୟବସ୍ଥା ନଥିଲା। ତ ମୁଁ ବାଧ୍ୟ ହୋଇକି ରାତିରେ ଶୋଇପାରିବା ପରେ ଚିନ୍ତା କଲି ଯେ କେମିତି ସକାଳ ହେଲେ ତାଙ୍କ ପାଇଁ କ'ଣ ଗୋଟେ ଯଦି ବ୍ୟବସ୍ଥା କରିହୁଅନ୍ତା ତ ଭଲ ହୁଅନ୍ତା, ମନ ଭିତରେ ଏଇ ଆନ୍ଦୋଳନଟା ସବୁବେଳେ ହେଉଥିଲା। ଦୁଇ ମହିଳା ସମାଜସେବୀ ମଳୟା ଓ ଗାୟତ୍ରୀଙ୍କ ଏଭଳି ପ୍ରୟାସକୁ ବେଶ୍ ପ୍ରଶଂସା କରାଯାଇଛି। ସେମାନେ ନଥିଲେ ହୁଏତ ଆଜି ବି ରାସ୍ତାରେ ଅସହାୟ ଭାବେ ଏହି ମହିଳାଙ୍କୁ ଦେଖିବାକୁ ମିଳିଥାନ୍ତା। ଏବେ ମୁଣ୍ଡ ଉପରେ ଗୋଟିଏ ସୁରକ୍ଷିତ ଆଶ୍ରୟସ୍ଥଳ ତାଙ୍କୁ ମିଳିଯାଇଛି। ମିଶନ ଆଶ୍ରା ପାଲଟିଛି ତାଙ୍କର ନୂଆ ଠିକଣା। ନିଜ ଇଚ୍ଛାର ମାଲିକ ଏହି ମହିଳା ଏବେ ସ୍ୱାଭାବିକ ହୋଇପାରିନଥିବା ମିଶନ ଆଶ୍ରା କର୍ତ୍ତୃପକ୍ଷ କହିଛନ୍ତି। ମଝିରେ ମଝିରେ ସେ ହିଂସ୍ର ଆଚରଣ ଦେଖାଉଛନ୍ତି, ତେବେ ସବୁକିଛି ଠିକ୍ ହୋଇଯିବ ବୋଲି କୁହାଯାଉଛି। ପ୍ରଥମେ ତ ଆମକୁ ମଳୟା ମ୍ୟାଡ଼ାମ୍ ଆଉ ଗାୟତ୍ରୀ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ଅଧିକାର NGO କଳିଙ୍ଗ ବିହାର, ସେମାନେ ଆମକୁ କଲ୍ କରିଥିଲେ, କଣ୍ଟାକ୍ଟ କରିଥିଲେ, ଆଉ ଆମକୁ ଜଣାଇଥିଲେ କି ଏମିତି ଜଣେ ମାନସିକ ବିକାରଗ୍ରସ୍ତ ମହିଳା ସେ ରାସ୍ତାରେ ବୁଲୁଛନ୍ତି ଆଉ ସେ ତାଙ୍କୁ ଉଦ୍ଧାର କରିଛନ୍ତି। ତ ତା'ପରେ ପ୍ରୋସିଜିଓର କ'ଣ ସେ ଆମକୁ ପଚାରିଥିଲେ କି କେମିତି ଆମେ ତାଙ୍କୁ ନେଇକି ଛାଡ଼ିବୁ। ତା'ପରେ ସିଏ ଯେତେବେଳେ କୋଭିଡ଼ ଟେଷ୍ଟ କରିକି PCR ସହିତ ବି ସେ ଆମ ଯେହେତୁ PCR ବି କୋପରେଟ୍ କରିବ ତ PCRକୁ ବି ସାଙ୍ଗରେ ନେଇକିନା ଆମ ପାଖକୁ ଆସିଥିଲେ। ଯେତେବେଳେ ସେ ଆଣିଲେ ସେ ଲେଡ଼ି ବହୁତ ହିଁ ଅଧିକ ଭାଇଲେଣ୍ଟ ଥିଲା। ମୁଁ ତ ତାଙ୍କୁ ବହୁତ ଧନ୍ୟବାଦ କରିବି କି ସେମାନେ 2 ଖାଲି ଲେଡ଼ିଜ୍ ହେଇକିନା ଏମିତି ଜଣେ ଭାଇଲେଣ୍ଟ ହେଉଥିବା ମହିଳାକୁ ରାସ୍ତାରୁ ଉଦ୍ଧାର କରିକି ତା'ର କୋଭିଡ଼ ଟେଷ୍ଟ କରେଇକି ବି ଆମ ପାଖକୁ ଆଣିଲେ, ଷ୍ଟିଲ୍ ସେ ଟିକିଏ ବହୁତ ଅଧିକ ଭାଇଲେଣ୍ଟ ଅଛନ୍ତି। ତ ଆମେ ତାଙ୍କୁ ଟିକିଏ ସମସ୍ତଙ୍କଠୁ ଟିକିଏ ଅଲଗା ରଖୁଛୁ। 1 ଅବଜରଭେସନ୍ ପରେ ଆମେ ତାଙ୍କୁ ସାଇକ୍ରେଟିକ୍ ପାଖରେ ଦେଖେଇକି ତାଙ୍କର ଅଲଗା ମେଡିକେସନ୍ ଷ୍ଟାର୍ଟ କରୁ। ଏଭଳି ଅନେକ ଅସହାୟମାନଙ୍କୁ କୋଳେଇ ନେଉଛି ସହର ଓ ସହରରେ ଥିବା ସମାଜସେବୀ। ରାସ୍ତା କଡ଼ର ଜୀବନ ବଦଳରେ ସହର ଦେଉଛି ଆଶ୍ରୟ ଓ ବଞ୍ଚିବାର ରାହା। ସମ୍ଭବ ହୋଇଛି କେବଳ ଏଭଳି ସହରର ସନ୍ତାନ ଗାୟତ୍ରୀ ଓ ମଳୟାଙ୍କ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।